ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଝିବା ଆଇପିସିର ସେକ୍ସନ୍ 102 ଉପରେ। ତ as per section 102 of IPC, it commences as soon as a reasonable apprehension of danger to the body arises from an attempt or threat to commit the offense, though the offense may not have been committed, and it continues as long as such apprehension of danger to the body continues. IPC section 102 କହିଥାଏ, ଯାହା ଆପଣଙ୍କର ପ୍ରାଇଭେଟ୍ ଡିଫେନ୍ସ ଅଛି ତାହାରି ଉପରେ। ତ ଆପଣଙ୍କର ଆତ୍ମରକ୍ଷାର କାର୍ଯ୍ୟ କେତେବେଳେ ଆରମ୍ଭ ହୋଇଥାଏ କି ଆପଣ ନିଜର ଆତ୍ମରକ୍ଷା କାର୍ଯ୍ୟକୁ ଆରମ୍ଭ କରିପାରିବେ? ତ ଏଠାରେ କୁହାଯାଇଛି, ଆପଣ ନିଜର ଆତ୍ମରକ୍ଷାର କାର୍ଯ୍ୟ ସେତେବେଳେ ଆରମ୍ଭ କରିପାରିବେ, ଯେବେଠୁ ଆପଣଙ୍କୁ ଅନୁଭବ ହେଉଛି କି ହଁ, ଏହି ଲୋକଟି ମୋତେ ଆଘାତ କରିପାରେ, କି ଆପଣଙ୍କ ପାଖକୁ ସେ ତରୱାଲ ନେଇକି ଆସୁଛି କିମ୍ବା ଏସିଡ଼୍ ନେଇକି ଆସୁଛି। ତ ଆପଣଙ୍କୁ ଜମା ବି ଅପେକ୍ଷା କରିବାର ନାହିଁ। ଏଠାରେ ଆପଣଙ୍କୁ ଆଇନ କେବେ ବି କହିନାହିଁ ଆପଣ ଅପେକ୍ଷା କରିବେ, ଆପଣଙ୍କ ଉପରେ ଏସିଡ଼୍ ଫିଙ୍ଗାଯିବ କିମ୍ବା ତରୱାଲ ହଣାଯିବ। ତ ଆପଣ ଏଠାରେ ଅପେକ୍ଷା ନ କରି ତାକୁ ଫାୟାର କରନ୍ତୁ କିମ୍ବା ପଥର ଫିଙ୍ଗନ୍ତୁ କି ଆପଣ ତାକୁ ମାରିବି କିମ୍ବା ଦିଅନ୍ତୁ ନିଜର ଆତ୍ମରକ୍ଷା କାର୍ଯ୍ୟ କରିବା ପାଇଁ। ତ ଯାହା ବି ଆପଣଙ୍କୁ ନିଜର ଜୀବନକୁ ରକ୍ଷା କରିବା ପାଇଁ, ଯାହା ବି ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼େ ନିଜ ଆତ୍ମରକ୍ଷା କାର୍ଯ୍ୟ କରିବା ପାଇଁ, ତ ଆପଣ ଏଠାରେ କରିପାରିବେ। ମାନେ ଏଠାରେ ଆପଣଙ୍କୁ ଯେବେଠାରୁ ଅନୁଭବ ଷ୍ଟାର୍ଟ ହେଉଛି କି କିଏ ଆପଣଙ୍କୁ ମାରିବାକୁ ଆସୁଛି, ସେବେଠାରୁ ଆପଣଙ୍କ ପ୍ରାଇଭେଟ୍ ଡିଫେନ୍ସ ଷ୍ଟାର୍ଟ ହୋଇଯାଇଥାଏ। ଯେପର୍ଯ୍ୟନ୍ତ ଆପଣଙ୍କ ମନରୁ ସେ ଭୟ ଯାଏ ନାହିଁ, ସେ ପର୍ଯ୍ୟନ୍ତ ପ୍ରାଇଭେଟ୍ ଡିଫେନ୍ସ ଆପଣଙ୍କ ପାଖରେ ରହିଥାଏ। ଆଉ ମଧ୍ୟ ହୋଇପାରେ କି ଆପଣଙ୍କୁ ଧମକ ଦେଉଛି, ହଁ, ମୁଁ ତୋତେ ମାରିଦେବି। ତ ଆପଣ ସେହି ଆଉ ମଧ୍ୟ ଆପଣଙ୍କୁ କିଏ ଧମକ ଦେଇପାରେ, ହଁ, ମୁଁ ତୋତେ ମାରିଦେବି। ତ ଆପଣଙ୍କୁ ସେଇ ଡରରୁ ରକ୍ଷା ପାଇବା ପାଇଁ କିଛି ବି କରିପାରନ୍ତି ନିଜ ଆତ୍ମରକ୍ଷା କରିବା ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଖରେ ଯଦି ପର୍ଯ୍ୟାପ୍ତ ଟାଇମ୍ ଅଛି ନିଜକୁ ରକ୍ଷା କରିବା ପାଇଁ, ତ ଆପଣ କିଛି ବି ଡିସିସନ୍ ନେବା ପୂର୍ବରୁ ଫାଷ୍ଟ ପୋଲିସ ପାଖକୁ ଯାଆନ୍ତୁ କିମ୍ବା ଏମିତି ଯେଉଁ ବ୍ୟକ୍ତି ଅଛନ୍ତି, ଯିଏ ଆପଣଙ୍କୁ ସେଠୁ ରକ୍ଷା କରିପାରିବେ, ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ମୁଁ ଏଇଟା ଆପଣଙ୍କୁ ଫାଷ୍ଟ ଏଇ ସଲାହ ଦେବି କି ଆପଣ କିଛି ବି ଆଇନ ହାତକୁ ନେବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଟାଇମ୍ ରହୁଛି, ତେବେ ଆପଣ ପୋଲିସ ପାଖକୁ ଯାଆନ୍ତୁ କିମ୍ବା ଯେକୌଣସି ଏକ ଅଧିକାରୀ ଅଛନ୍ତି, ଯିଏ ଆପଣଙ୍କୁ ରକ୍ଷା କରିପାରିବେ ସେ ଡରରୁ କିମ୍ବା ସେ ଭୟରୁ କିମ୍ବା ସେ ବ୍ୟକ୍ତି ପାଖରୁ, ତେବେ ଆପଣ ସେ ବ୍ୟକ୍ତି ପାଖକୁ ପ୍ରଥମେ ଯାଆନ୍ତୁ। ସବୁ ସମୟରେ ମଧ୍ୟ ଆଇନକୁ ହାତକୁ ନେବା ଠିକ୍ ନୁହେଁ। ତ 102 of IPC ଏଠାରେ ଆପଣଙ୍କୁ କହିଛି, ଆପଣଙ୍କର ପ୍ରାଇଭେଟ୍ ଡିଫେନ୍ସ କେବେଠୁ ଷ୍ଟାର୍ଟ ହେଉଛି ଏବଂ କେବେ କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି, ଆପଣ କ'ଣ କରିପାରିବେ, ଏଇସବୁ ବିଷୟରେ ଏଠାରେ କୁହାଯାଇଛି। ଧନ୍ୟବାଦ।